ଆଳୁ କେଜି ଚାଳିଶ ଉପରେ ଏବଂ ପିଆଜ କେଜି ପଚାଶ ଉପରେ ଅତ୍ୟାବଶ୍ୟକୀୟ ସାମଗ୍ରୀର ଏଭଳି ଦର ବୃଦ୍ଧିରେ ଘାଣ୍ଟି ହେଉଛନ୍ତି ବସ୍ତି ବାସିନ୍ଦା ଲଗାତାର ଦର ବୃଦ୍ଧି ପାଉଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି ରାଉରକେଲା ସହରରେ ଏବେ ପିଆଜ କିଲୋ ପିଛା ପଚାଶ ଟଙ୍କାରୁ ଅଧିକ ଥିବାବେଳେ ରସୁଣ କିଲୋ ପିଛା ତିନିଶହ ଟଙ୍କା ଉପରେ ରହିଛି ଆଳୁ ପିଆଜ ରସୁଣର ଉଚ୍ଚାଦର ରହୁଥିବାରୁ ଗରିବ ଲୋକମାନେ ହନ୍ତସନ୍ତ ହେଉଛନ୍ତି ଏନେଇ ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଆଳୁ ପିଆଜ ସହିତ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ପାଇଛି ଏଇ ଦର ବୃଦ୍ଧିକୁ ନେଇ ସାଧାରଣ ଖାଉଟି ଏବଂ ଗରିବ ଲୋକଙ୍କର କ'ଣ ରହିଛି ମତାମତ ସିଧାସଳଖ ଆମେ ଆଲୋଚନା କରିବା ଆମେ ଅଛୁ ରାଉରକେଲା ସହରର ମଧୁସୂଦନପାଲି ବସ୍ତିରେ ଏଠି କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି କ'ଣ ରହିଛି ତାଙ୍କର ଏଇ ଯେଉଁ ଦର ବୃଦ୍ଧି ପରେ ଆଳୁ ପିଆଜର ଦର ବୃଦ୍ଧି ପାଇଛି ରସୁଣର ଦର ବୃଦ୍ଧି ପାଇଛି ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ପାଇଛି ଆଜ୍ଞା କ'ଣ କହିବେ ଆପଣ ଜଣେ ବସ୍ତି ବାସିନ୍ଦା ହିସାବରେ ସ୍ଥାନୀୟ ବାସିନ୍ଦା ହିସାବରେ ବା ଖାଉଟି ହିସାବରେ ଆମେ ଆଜ୍ଞା ଦୀର୍ଘ ମାସ মাসে দেড় হয়েগে আলু মানে বহু বঞ্চিত যে ঘরে আমার তিন কিলো চার কিলো আলু লাগুলে আমি সেটি অধা কিলো আলু আনুছি পিলা মানে ইয়ে করছেন ঘরে পিলা রাগি কৌ কিছু না তো খাইবু কোণ যে লুণ কি আজ্ঞা পাঁচ টাকা দশ টাকার সে লুণ প্যাকেট বর্তমানে তিরিশ টাকা চলশ টঙ্কা আজ্ঞা হয়েগাল আসুণ তো আমি দেখুন কমসে কম তিন চারিমাসগাল রসুণ দর বর্তমানে তিনশো টাকার সীমিত হয়েকি রইছি আড়ুচি পছে কমুনা তাপরে অদা কিলো বি দুইশো অড়াইশো হয়ে গেল বি আমি

రావుకెల క్యమేరమ్యాన్ సగర్ పాశ్వన్ స అనింజన మహాప్ర నందీ